ସତରେ ବା ପୁଅର ଯାଇଥିଲେ ହଗିସ୍ କିଣିବାକୁ ମୁଁ ଆଉ ଯାଇପାରିଲି କି ଫେରିକି ପଳେଇ ଆଇଲି ବା। ହେଲମେଟ ନ ପିନ୍ଧିଲେ ନାମ ତୁ ହିଁ ନବୁ 1000 ଟଙ୍କା ବାବୁ ତକ୍ଷଣ ଗଣିବୁ ଲାଇସେନ୍ସ ନଥିଲେ ଯେ ଭାଇଲେନ୍ସ ହବୁ ମଦ ପିଇ ଗାଡ଼ି ନେଲେ ପାଇପି ଫୁଙ୍କିବୁ। ଏପଟେ କହୁତ ମଦ ଦୋକାନରେ ମଦ ବିକିଲେ ପୁଲତ୍କାଲ ମିଳିବ, ସେପଟରେ ମଦ ପିଇକିଲି ଗାଲି ତଲେଇଲେ ତମେ ଆମକୁ ଟ୍ରାଫିକ ଥକଲେ ଧରିକିଲି ନାମ ଦଉତ। ଆ ତମ କଥାବାର୍ତ୍ତା ଠିକ ନାହିଁ ଆଉ। ହଁ ତୁ ଯାହା କହୁଛୁ ଠିକ କହୁଛୁ ମକରାଇ। ତମେ ଦି ଜଣ ପାଟି କରନି। ଆମେ ଯାହା କହୁଛୁ ତମେ ଖାଲି ମୁଣ୍ଡ ଟୁଙ୍ଗାରୁଥା। ଆମେ ଯାହା କହୁଛୁ ଚୁପଚାପ ଶୁଣ। ସିନେମା ହଲ ମନାକେ ହୋଟେ ପାର୍କ ବନ୍ଦ ହେଲା କି ହୋଟେ ସ୍କୁଟି ନେଇ ଝିଅ ଗଲାଟେ 52,000 ଫାଇନ ଦେଲାଟେ ଗାଡ଼ି ସବୁ ଖଡ଼ା ହବ କି ହୋଟେ ତାକୁ କବାଡ଼ିଆ ବାଲା ନବ କି ହୋଟେ ଚୁଟି ଛାଡ଼ି କେମିତି ବୁଲିବେ ହୋଟେ ଷ୍ଟାଇଲ ମାରି ସେଲ୍ଫି କାଢ଼ିବେ ହୋଟେ ବୟଫ୍ରେଣ୍ଡ ସାଙ୍ଗେ ବୁଲିବେ ଗୁପଚୁପ କେମିତି ମୁଁ ଖାଇବି ଛାତି ହୁଏ ଧକ ଧକ ହୋଲି ହୋଟେ ମନ ହୁଏ ସକ ସକ ହୋଲି ହୋଟେ କି ତମ ସ୍କୁଟି ଟା ବିକି ଦଉନ। ସ୍କୁଟି ପୁରୁଣା ହେଇଗଲା ବୋଲି କହୁଛ ବିକିଦେ, କାଲି ସକାଳେ କହିବ ସ୍ୱାମୀ ପୁରୁଣା ହେଇଗଲା ତାକୁ ଛାଡ଼ିଦେ। ଆରେ ମୂର୍ଖ, ଓଲ୍ଡ ଇଜ ଗୋଲ୍ଡ। ଏପଟେ ମଦ ବିକିଲେ ପୁରସ୍କାର ଦଉଛନ୍ତି, ସେପଟେ ମଦ ପିଇ ଗାଡି ଚଲେଇଲେ ଧରୁଚନ୍ତି ଲୋ ବୋଉ ଧରୁଚନ୍ତି। ଆରେ ଏଠି ଏମିତି କଣ ହଉଛ? ସିଟି ଦେଖୁନ କେମିତି ହେଲେଣି। ଭଙ୍ଗା ବାଲ୍ଟି 4ଟା, ହଁ ସାର୍ ରଖିଲି। ଭଙ୍ଗା ଛୁଆ ନୁହଁ ଛତା ଗୋଟାଇ, ହଁ ରଖିଲି ନା ଭାଇ ଗୋଟେ ବୁଝି କହିଲ ଟିକେ ହିସାବ କରି। 75 60 375 ଟଙ୍କା ହଉଛି। ନା ମୁଁ ଗୋଟେ 500 ଟଙ୍କା ଗୋଟେ ଦିଅ। 500 ଟଙ୍କା ମୁଁ ଦଉଛି ଯେ ଆଉ 50 ଟଙ୍କା ଫେରା। ନା 50 ଟଙ୍କା ମୁଁ ଆରଥରକୁ ଜିନିଷ ଆଣିଲେ ସେଇଟା 50 ଟଙ୍କା। ଭାଇ ରୁହ, ମୁଁ ଆସିକି ସକାଳୁ ଠିଆ ହେଇଛି। ରୁହ ମୁଁ ଏତେ ବାଟ ମୁଣ୍ଡେଇ ତମେ କାଇଁ ଗପୁଛ କହିଲ? ତମେ ଠିଆ ହୁଅ ଚୁପଚାପ। ଗରାକ ଉପରୁ ତମେ କାଇଁ ରଖୁଛ? ଗରାକ ମୁଁ ଗରାକ ନୁହଁ। କଣ ଟେନସନ ତମେ କଣ ଜାଣିପାରିବ? ମୁଁ 500 ଟଙ୍କା ନେଇକି ଯାଉଛି। ହଉ ଯା। ସବୁ ରଖିଲୁ? ହଁ ସାର୍ ରଖିଲି ସବୁ। ତାଙ୍କ କଥା କଣ କରିବା? ଭାଇ ଶୁଣ, ମୋର ସ୍କୁଟି ଟା କିଣିଥିଲି ତ ସେଇଟା ଏଇନା ଘରେ କଳିଙ୍ଗ ଖାଇବ, କାରଣ ଟ୍ରାଫିକ ଯୋଉ ଭଳିଆ ପ୍ରକାର ଆମର। ତମ ଲାଇସେନ୍ସ ନଥିବ? ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାପରେ ପଲ୍ୟୁସନ ନାହିଁ, ତାପରେ ମାଲିକ ତୁ? ନା ବା ଚୋରା ଗାଡିଟା। କେତେ କଣ ରେଟ୍ ହବ ଟିକେ ହିସାବ କର। ସିଏ ମାଗୁଛନ୍ତି ଯଦି କିଛି ନାହିଁ 40,000 ବର୍ତ୍ତମାନ ମୋଠୁ ନେବେ। ରେଟ୍ କେତେ ହବ ସେ ଗାଡି ତ ବର୍ତ୍ତମାନ କିଛି ନାହିଁ। ସେଇ 40,000। ନା ମ 20,000। ଇଏ ବା ଆମ କବାଡିଆର ଯେ ଅଲ ଓଡିଶା ମେନ୍, ତାକୁ ମୁଁ ଦେଲେ ଗୋଦାମକୁ ଜିନିଷ ଯିବ। ରଖେ ପଇସା। ତମର ହଉଛି ସେ ଗାଡିରେ ତ କିଛି ନାହିଁ, ତାକୁ ଖୋଲିବା ପାଇଁ ଗୋଟେ ଲୋକ 150 ଟଙ୍କା ନେଇଯିବ। ତୋ ପଇସା ହଉଛି ଦେଇ ଦଉଛି 1 2 3 4 ନେ ତୋର 4 ଟଙ୍କା। 4 ଟଙ୍କା ତା ଦେହରେ ଅଛି କଣ? ତାକୁ ଖୋଲିବା ପାଇଁ ଅଧା ଟାଇମ ମୋର ଚଳିଯିବ। ନେ 90 ଦିନ ନହେଲେ ଗାଡି ନେଇ ପଳା। ଆଉ ଟଙ୍କାଟା ଦଉନ। କଣ କରିବୁ? ଆଉ ଟଙ୍କାଟା ମିଶିଲେ 5 ଟଙ୍କିଆ ଗୋଟେ କୁରକୁରି ହବ, ଘଟିକି ଚୋବେଇ ଚୋବେଇ ଖାଇକି ଯିବି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି ତାହେଲେ ଲାଇକ୍ କରନ୍ତୁ।